ଦାୟିତ୍ୱ ମାନ କରି ମୋ କାମ ମତେ ମନେ ପକେଇ ଦଉଛୁ। ଆରେ ବାବା ମୁଁ ତଡ଼ି ଦେବି କାହିଁକି? ଆରେ ତମକୁ ଛାଡ଼ି ଚାଲି ଯିବାକୁ ମୋର ଆଦୌ ମନ ପଡୁନି। ମୁଁ ସତ କହୁଛି ଆନନ୍ଦ, ତମେ ହିଁ ମୋ ଜୀବନର ଗତିପଥକୁ ବଦଳେଇ ଦେଇଛ। ଆଉ ତମେ ହିଁ ମୋତେ ଶିଖେଇ ଦେଇଛ ଏ ଘର ସଂସାର କରିବା ପରିବାରର ମୂଳ ମନ୍ତ୍ର। ତମେ ହିଁ ମୋତେ ଗୋଟେ ମଧୁର ଭଲ ମଣିଷ କରିପାରିଛ। ଆଉ ତମେ ଶିଖେଇ ଦେଇଛ ଭଲ ପାଇବା ମିଠା ବନ୍ଧନ ଅମୃତର ସ୍ୱାଦ। ଆପଣ ବି କିଛି ମୋ ପାଇଁ କମ୍ କରିନାହାନ୍ତି। ସମୟରେ ସାହାରା ଦେଇ ଆପଣ ମୋ ପାଇଁ ମହାନ ପାଲଟି ଯାଇଛନ୍ତି। ତା ଛଡ଼ା ଏମିତି କେତେ ଜଣ ଅଛନ୍ତି ଯେ ସାହାରା ଦେବେ? ସେଇତ ପାଇଁ ବହୁତ ଦୁଃଖ ପାଇଲି। ଗୋଟିଏ ମନରେ ମୋର ବହୁତ ଦୁଃଖ। ଅତି ଆପଣାର ମଣିଷଟିଏ ମୋ ପାଖରେ ଥାଇ ମଧ୍ୟ ତା ପରିଚୟ ମୁଁ ପର୍ଯ୍ୟନ୍ତ ଜାଣିପାରିବି। ହେଲେ ମୁଁ ତ ଆପଣଙ୍କୁ ଆଗରୁ କହିଛି ମୁଁ ମୋ ପରିଚୟକୁ ଗୋପନ ରଖିବି। ଏକ ନୂଆ ପରିଚୟରେ ବଞ୍ଚିବା ପାଇଁ କଥା ଦେଇ ପୁଣି ମୋ ପୁରୁଣା ପରିଚୟକୁ ନେଇ ମନରେ କିନ୍ତୁ ଆଣୁଛନ୍ତି କାହିଁକି? ଯଦି ଆପଣଙ୍କୁ ମୁଁ ଅବିଶ୍ୱାସୀ ମନେ ହେଉଛି ତାହେଲେ କହିଲେ ପାଦ କାଢ଼ି ଘରୁ ଚାଲିଯିବି। ନା ହେଲେ କ୍ଷମା କରନ୍ତୁ, ମୁଁ ମୋ ପରିଚୟ ପ୍ରକାଶ କରିପାରିବି। ଆରେ ନା ବାବା ନା, ଏକ୍ଚୁଆଲି ମନ ନଥିଲା ତ ପଚାରିଦେଲି। ଆଇ ଏମ୍ ଭେରି ସରି ଆନନ୍ଦ। କିନ୍ତୁ ସତ କହିଲ ତମେ ମୋତେ ଏମିତି ଆପଣ ଡାକୁଥିବ ନା କଣ? ତମକୁ ତମେ ଡାକିବାକୁ ସମ୍ବୋଧନ କରିବାକୁ କହିଥିଲି ପରା। ହଁ ବାବା ନିଶ୍ଚୟ କରିବି। ହେଲେ ଘରେ ଛାଡ଼ିବିନି ତ, ଲାଜ ଲାଗୁଛି। ହଉ ବାବା ଠିକ୍ ଅଛି, ମୁଁ ବି ଅପେକ୍ଷା କରୁଛି କେବେ ତମ ସେ ଲାଜକୁଳା ମୁହଁରୁ ଭୟ ଛାଡ଼ି ଲାଜ ଛାଡ଼ି ତମ ସେ ଲାଲ ଟୁକ୍ ଟୁକ୍ ସାଦବ ଠାରୁ ଝରି ପଡ଼ିବ ତମେ ନାମକ ସେ ଆପଣାର ଶବ୍ଦଟି। ଆସୁଛି ଆନନ୍ଦୀ।